ନମସ୍କାର ବନ୍ଧୁ। ଆଜିର ଟପିକରେ ଆମେ ଜାଣିବା ସ୍ପୋଲାକ୍ ପାଉଡର ବିଷୟରେ। ଏହା ସାଧାରଣତଃ ଏକ ଗୁଣ୍ଡ ଔଷଧ, ଯେଉଁ ଔଷଧ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳେ ଏବଂ ଝାଡ଼ା, ଅତ୍ୟଧିକ ଝାଡ଼ା କିମ୍ବା ଡାଇରିଆ କେସ୍ରେ ଏହାକୁ ସାଧାରଣତଃ ଡାକ୍ତରମାନେ କୁହନ୍ତି। ଛୋଟ ପିଲାଙ୍କୁ ଏହା ସାଧାରଣତଃ ଦିଆଯାଏ, ଏଇ ପାଉଡରଟି, ଏଇ ଗୁଣ୍ଡ ଔଷଧଟି। ସେଇ ସ୍ପୋଲାକ୍ ପାଉଡର ବିଷୟରେ ଆଜି ଆମେ ଜାଣିବା। ଏହା ସାଧାରଣତଃ ଲାକ୍ଟିକ୍ ଏସିଡ୍ ବେସିଲସ୍। ୟାର କମ୍ପୋଜିସନ୍ ହେଲା lactic acid bacillus, earlier known as Lactobacillus sporogenes। ଏହା ସାଧାରଣତଃ ବାନାନା ଫ୍ଲେଭର ଦ୍ୱାରା ପ୍ରସ୍ତୁତ, ଯାହାକି କଦଳୀ ଫ୍ଲେଭରରେ ଏହା ପ୍ରସ୍ତୁତ। ଏହା ସାଧାରଣତଃ କୌଣସି କ'ଣ କମ୍ପାନୀରେ ପ୍ରସ୍ତୁତ? ସେନୋଜାଇମ୍ ଦ୍ୱାରା ପ୍ରସ୍ତୁତ। ଏକ ଭଲ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ। ଆମେ ଜାଣିବା, ଏହାର କମ୍ପୋଜିସନ୍ ବିଷୟରେ ଦେଖିବା। ଏହାର କମ୍ପୋଜିସନ୍ ହେଲା each sachet contain four individual doses of 1 gram powder contain not less than 150 million spores of lactic acid bacillus। ଏହା ସାଧାରଣତଃ 150 ମିଲିୟନ୍ ସ୍ପୋର୍ସ, 150 ମିଲିୟନ୍ ସ୍ପୋର୍ସ ଦ୍ୱାରା ଲାକ୍ଟିକ୍ ଏସିଡ୍ ବେସିଲସ୍ ଏହା ପ୍ରସ୍ତୁତ ହୋଇଛି ଏବଂ earlier known as Lactobacillus sporogenes। Doses ଏହାର ଜାଣିବା, as direct by the physician। ଏହା ସାଧାରଣତଃ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ସେବନ କରିବା। ଷ୍ଟୋର୍ ଅଛି, store is in a cold place and protect from the moisture। ଏହା ସାଧାରଣତଃ ଥଣ୍ଡା ପାଖରୁ ଏହାକୁ ଦୂରରେ ରଖିବା ଏବଂ କୋଲ୍ଡ ପ୍ଲେସ୍ରୁ ଏହାକୁ ଟିକେ ରଖିବା। ସେଥିପାଇଁ ପ୍ରୋଟେକ୍ଟ ଫ୍ରମ୍ ମଶ୍ଚର। ମଶ୍ଚର ଲାଗିଗଲେ ଏହା ସାଧାରଣତଃ ଖରାପ ହେଇଯାଏ। ଏହା ସାଧାରଣ ଚାରିଟି ଭାଗରେ ପ୍ରସ୍ତୁତ ଅଛି। ଏହା ଗୋଟେ ଗୋଟେ ପାଉଡ଼ର 1 ଗ୍ରାମରେ ପ୍ରସ୍ତୁତ ଅଛି। One sachet is equal 4 into 1 gram ଡୋଜେସ୍ରେ ପ୍ରସ୍ତୁତ ଅଛି। ଏହା ବିଷୟରେ ଆମେ ଜାଣିବା। Lactic acid bacillus, earlier known as Lactobacillus sporogenes। ଆମେ ଜାଣିବା ଲାକ୍ଟୋବେସିଲସ୍ କ'ଣ। ଲାକ୍ଟୋବେସିଲସ୍ ସାଧାରଣତଃ ସ୍ୱତଃସାର ଖାଦ୍ୟରୁ ଦୁଗ୍ଧ ଶର୍କରା ପ୍ରସ୍ତୁତ କରିପାରୁଥିବା ଜୀବାଣୁ। ଏହା ସାଧାରଣତଃ ଆମେ ଜାଣିଥିବା, ଯେତେବେଳେ କ୍ଷୀର ଦହିରେ ପରିଣତ ହୁଏ, ଯେତେବେଳେ ଦହି ଆମେ ବସାନ୍ତି, ଯେମିତି ଦହି ତିଆରି ହୁଏ ଯେପରି, ସେହିପରି ଏହା ଏକ ଲାକ୍ଟୋବେସିଲସ୍ ସେହିପରି ଏକ ଦୁଗ୍ଧ ଶର୍କରା। ଏହା ଆମେ ଜାଣିଲେ, ଯାହାକି ଶ୍ୱେତସାର ଖାଦ୍ୟରୁ ଏହା ଦୁଗ୍ଧ ଶର୍କରା ପ୍ରସ୍ତୁତ କରିପାରୁଥିବା ଜୀବାଣୁଟି। ଏହା ସାଧାରଣତଃ ବିଭିନ୍ନ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଯାହା ପେଟ ଗୋଳମାଳ ହୁଏ କିମ୍ବା ପତଳା ଝାଡ଼ା ହୁଏ, ତାକୁ ଡାକ୍ତରମାନେ ଏଇ ଔଷଧ, ଏଇ ପାଉଡ଼ର ଖାଇବା ପାଇଁ ଆମକୁ ପରାମର୍ଶ ଦିଅନ୍ତି। ଟିକେ ସ୍ପୋଲାକ୍ ପାଉଡ଼ର ଖାଇବା ପାଇଁ ପରାମର୍ଶ ଦିଅନ୍ତି। ସାଧାରଣତଃ ଛୋଟ ପିଲା ବିଭିନ୍ନ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ତାଙ୍କର ପତଳା ଝାଡ଼ା ହୁଏ। ସେ ପତଳା ଝାଡ଼ାକୁ ବନ୍ଦ କରିବା ପାଇଁ ଏଇ ସ୍ପୋଲାକ୍ ପାଉଡ଼ର ସେବନ କରାଯାଏ। କିନ୍ତୁ ଆଣ୍ଟିବାୟୋଟିକ୍ର କିଛି ସମୟ ବ୍ୟବଧାନ ପରେ ୟାକୁ ଆମେ ଖାଇବା ଦ୍ୱାରା ଖାଇବା କଥା ଏବଂ ଏହା କେତେ ମାତ୍ରାରେ ଖାଇବା କଥା, ତାହା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ସେବନ କରିବା। ଗୋଟେ ଗୋଟେ ସାଚେଟ୍ରେ ସାଧାରଣତଃ 1 ଗ୍ରାମରେ ପ୍ରସ୍ତୁତ ଅଛି ଏବଂ ଏହା ଡାଇରିଆ କେସ୍ରେ ଦିଆଯାଏ, ପତଳା ଝାଡ଼ା ହେଲେ ଦିଆଯାଏ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଲେ ମଧ୍ୟ ଏହା ଦିଆଯାଏ, ଲଙ୍ଗସ୍ ଇନଫେକ୍ସନ୍ ହେଲେ ବି ମଧ୍ୟ ଦିଆଯାଏ। ଏହାର ମଧ୍ୟ କିଛି ସାଇଡ଼୍ ଇଫେକ୍ଟ ଅଛି। ଏହା ସାଧାରଣତଃ ଅତ୍ୟଧିକ ମାତ୍ରାରେ ଖାଇଲେ ଏହାର ବ୍ୟାଡ଼୍ ଇଫେକ୍ଟ ବି ମଧ୍ୟ ଅଛି। ସେଥିପାଇଁ ଆମେ ଏହାକୁ ଅଧିକା ମାତ୍ରାରେ ସେବନ କରିବା ନାହିଁ। ଏହା ଆଜିର ଟପିକ୍ରେ ଆମେ ଜାଣିଲେ ସ୍ପୋଲାକ୍ ପାଉଡ଼ର ବିଷୟରେ। ଯଦି ଆପଣଙ୍କୁ ଏଇ ଟପିକ୍ଟି ଭଲ ଲାଗିଛି, ତେବେ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।